ଏବଂ ବିଶେଷ କରି ୟା ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ, ଯେତେବେଳେ ଆପଣ ଦେଖିବେ ପୁରୀ ମନ୍ଦିରକୁ ଆସିବେ, ଯେହେତୁ ଅନ୍ୟ ଘଟିଲା, ଖୋଲିଲା ଚାରିଦ୍ୱାର, ନିଜ ବଡ଼ ପ୍ରତିଶ୍ରୁତି ପୂରଣ କଲେ ନୂଆ ବିଜେପି ସରକାର, ନୂଆ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଚାରିଦ୍ୱାର ଖୋଲିଲା। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ପରେ ପରେ ଚାରିଦ୍ୱାର ଖୋଲିଛି। ଭକ୍ତଙ୍କ ମୁହଁରେ ଜୟ ଜଗନ୍ନାଥ ଧ୍ୱନି, ଭକ୍ତଙ୍କର ଆବେଗ ରହିଛି। ପ୍ରତୀକ୍ଷାର ଅନ୍ତ ଘଟିଛି, ଚାରିଦ୍ୱାର ଖୋଲିଛି ମହାପ୍ରଭୁଙ୍କ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଛି। ନିଜ ବଡ଼ ପ୍ରତିଶ୍ରୁତିକୁ ପୂରଣ କରିଛନ୍ତି ବିଜେପି ସରକାର। ନୂଆ ମନ୍ତ୍ରିମଣ୍ଡଳ ସହିତ ମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚିଛନ୍ତି। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଛି, ସମସ୍ତ ଭକ୍ତଙ୍କ ମୁହଁରେ ଜୟ ଜଗନ୍ନାଥର ଧ୍ୱନି। ଆବେଗର ସହିତ ଭକ୍ତଟି ଆସି ପହଞ୍ଚିଛି ସକାଳୁ ସକାଳୁ ଶ୍ରୀମନ୍ଦିରର ଚାରିଦ୍ୱାରରେ। ବର୍ତ୍ତମାନ କୌଣସି ପ୍ରକାର କଟକଣା ନାହିଁ, ଅବାଧରେ ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ। ଆଉ ଭକ୍ତଙ୍କୁ କଷ୍ଟ ହେବ ନାହିଁ, ଆଉ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ପ୍ରତୀକ୍ଷାର ଅନ୍ତ ଘଟିଛି, ଖୋଲିଛି ମହାପ୍ରଭୁଙ୍କର ଚାରିଦ୍ୱାର। ଇଏ ବିଗ୍ ବ୍ରେକିଂ, ବିଗ୍ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି। ଅନେକ ବିତର୍କିତ ପ୍ରସଙ୍ଗ ପରେ ଚାରିଦ୍ୱାର ବର୍ତ୍ତମାନ ସମୟରେ ଖୋଲିଯାଇଛି। ନୂଆ ବିଜେପି ସରକାର ଆସିବା ପରେ ଇଏ ଐତିହାସିକ ନିଷ୍ପତ୍ତି, ଐତିହାସିକ ପ୍ରତିଶ୍ରୁତିକୁ ପୂରଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟ୍ୱିଟ୍ କରିଛନ୍ତି, ଶ୍ରୀମନ୍ଦିରର ଚାରିଦୁଆରକୁ ଖୋଲି ଦିଆଯାଇଛି ସମସ୍ତ ଭକ୍ତଙ୍କ ପାଇଁ। ଇଏ ବିଗ୍ ବ୍ରେକିଂ, ବିଗ୍ ଅପଡେଟ୍ ଆସୁଛି ପୁରୀ ଶ୍ରୀମନ୍ଦିରରୁ, ଯେ ନିଜର ବଡ଼ ପ୍ରତିଶ୍ରୁତିକୁ ପୂରଣ କରିଛି ବିଜେପି ସରକାର। ଶ୍ରୀମନ୍ଦିରର ଚାରିଦୁଆର ଖୋଲିଛି ବର୍ତ୍ତମାନ ସମୟରେ ସବୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ। ଚାରିଦୁଆର ଦେଇ ସମସ୍ତ ଭକ୍ତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ ଏବଂ ପ୍ରସ୍ଥାନ ମଧ୍ୟ କରିପାରିବେ, ଜଗନ୍ନାଥଙ୍କୁ ସୁରୁଖୁରୁରେ ଦର୍ଶନ ମଧ୍ୟ କରିପାରିବେ। ଆଉ ଶ୍ରୀମନ୍ଦିରର ବ୍ୟାରିକେଡ୍ ଭିତରେ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିବନି, ବାହାରୁ ଆସୁଥିବା ଭକ୍ତମାନଙ୍କୁ ଆଉ କଷ୍ଟ ଅନୁଭବ କରିବା ପାଇଁ ପଡ଼ିବ ନାହିଁ, ଆଉ ଘଣ୍ଟା ଘଣ୍ଟା ଧରି ସମୟ ଅପଚୟ ହେବ ନାହିଁ। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଥିବା ପ୍ରତ୍ୟେକ ଭକ୍ତ ଶ୍ରଦ୍ଧାଳୁ ଏଥର ସୁରୁଖୁରୁରେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।